ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତା 21 ଯାଏ ବର୍ଷା ପବନ। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଉତ୍ତର ପଶ୍ଚିମ ସଂଲଗ୍ନ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 45-55 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଓକେ, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରଥମେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ହେବାର ସମ୍ଭାବନା ଅଛି, ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେସବୁ ଜିଲ୍ଲା ଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବୌଦ୍ଧ। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସହିତ ହାଲକା 30-40 କିଲୋମିଟର ପର୍ଯ୍ୟନ୍ତ ପବନ ତ ଏମିତି ବହିବ, କାରଣ କାଳବୈଶାଖୀ ଜନିତ ବର୍ଷା ହେଲେ ଝଡ଼ ବର୍ଷା ଭଳିଆ ଆମକୁ ପରିଲକ୍ଷିତ ହୁଏ, କିମ୍ବା ଝଡ଼ ବର୍ଷା ଟାଇପ୍ର ବର୍ଷା ପବନ ବିଜୁଳି ଘଡ଼ଘଡ଼ି ହୁଏ। କିନ୍ତୁ ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି କି ପବନର ବେଗ ମଧ୍ୟ ଟିକିଏ ଅଧିକ ରହିପାରେ, 45-55 କିଲୋମିଟର କିମ୍ବା 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଆଉ ମୁଁ ଆଗରୁ ଯେମିତି କହିଛି କି 2019 ମସିହାରେ ବହୁତ ମୂଲ୍ୟବାନ ଜନଜୀବନ ହାନି ହୋଇଛି ବିଜୁଳି ବଜ୍ରପାତ ଘଡ଼ଘଡ଼ିରେ, ତା ଛଡ଼ା 2020 ମସିହାରେ ମଧ୍ୟ ଗତ ମାସ ମଧ୍ୟ ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଦିନରେ ବହୁତ ମୂଲ୍ୟବାନ ଜନଜୀବନ ହାନି ହୋଇଛି ବଜ୍ରପାତ ଯୋଗୁଁ। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, ଘର ବାହାରକୁ ବାହାରନ୍ତୁ ନାହିଁ। ଏମିତି ସରକାରଙ୍କ ନିୟମ ଅନୁସାରେ ତ ଆମକୁ ଘର ବାହାରକୁ ବାହାରିବା କଥା ନୁହେଁ, ଯେଉଁଟାକି ସରକାର ଆମ ଭଲ ପାଇଁ କରିଛନ୍ତି। ତା ବାହାରେ ବିଜୁଳି ଘଡ଼ଘଡ଼ି ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଆଉ ଗଛ ମୂଳରେ ରୁହନ୍ତୁ ନାହିଁ। ଓକେ, ଯେଉଁଥିପାଇଁ କି ଆମେମାନେ କୌଣସି ଅଘଟଣକୁ ଦୂରେଇ ପାରିବା, ସେଥିପାଇଁ ନିଶ୍ଚିତ ଘରେ ରୁହନ୍ତୁ। ତା ଛଡ଼ା ଉତ୍ତର ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, କିମ୍ବା ଉପକୂଳବର୍ତ୍ତୀ କିଛି ଜିଲ୍ଲାମାନଙ୍କରେ ହଉ, ମ୍ୟାକ୍ସିମମ୍ ଜାଗାମାନଙ୍କରେ ଖରାତାତି ସହିତ ଉପରବେଳି, ତାମାନେ ସନ୍ଧ୍ୟାବେଳେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପବନର ମାତ୍ରା ଟିକିଏ ଅଧିକ ରହିପାରେ, କାଳବୈଶାଖୀ ଜନିତ ବର୍ଷା ଆମକୁ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣ ସମସ୍ତେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ବ୍ୟୁରୋ ଓଡ଼ିଶା ସମାଚାର।